ବୀର କିଶୋର ଦାସ ବୀର କିଶୋର ଦାସ ତେଇଶ ନଭେମ୍ବର ଅଠରଶହ ଅଠାନବେ ମସିହାରେ କଟକ ଜିଲ୍ଲାରେ ଜନ୍ମ ଗ୍ରହଣ କରିଥିଲେ ସେ ଜାତୀୟ କବି ବୀର କିଶୋର ଭାବରେ ବିଖ୍ୟାତ ସେ ଓଡ଼ିଶାର ଜଣେ କବି ସାମାଜିକ କାର୍ଯ୍ୟକର୍ତ୍ତା ତଥା ରାଜନେତା ଥିଲେ ସେ ମୋ ଦେଶ ମାସିକ ପତ୍ରିକାର ସମ୍ପାଦକ ପାଇଁ ମଧ୍ୟ ବେଶ ଜଣାଶୁଣା ଉଣେଇଶହ ସତାବନ ମସିହାରେ ଜଗତସିଂହପୁରରେ ନିର୍ବାଚନ ଦ୍ଵାରା ସେ ଜଣେ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ ଓ ଓଡ଼ିଶା ପାଠ୍ୟକ୍ରମ ଏବଂ ପାଠ୍ୟ ପୁସ୍ତକ କମିଟିର ସଚିବ ଭାବରେ କାର୍ଯ୍ୟ କରିଥିଲେ ତାହା ସହିତ ସେ ଉପଯୁକ୍ତ ପାଠ୍ୟ ପୁସ୍ତକ ପ୍ରକାଶନରେ ଅଗ୍ରଣୀ ଥିଲେ ସେଥିପାଇଁ ସେ ଭାରତ ସରକାରଙ୍କ ତରଫରୁ ପୁରସ୍କାର ପାଇଥିଲେ ଧନ୍ୟବାଦ